ଆଜି ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜି ଠାରେ ଦେଖିବାକୁ ମିଳିଥିଲା କେନ୍ଦୁପତ୍ର କର୍ମଚାରୀ ଓ ତୋଳାଳି ମହାସଂଘର ରଣହୁଙ୍କାର। ବିଭିନ୍ନ ଦାବି ପୂରଣ ନହେଲେ କେନ୍ଦୁପତ୍ର କାର୍ଯ୍ୟ ଅଚଳ ହେବ ବୋଲି ଧମକ ଦେଇଛନ୍ତି ଏହି କେନ୍ଦୁପତ୍ର ତୋଳାଳି କର୍ମଚାରୀ ମହାସଂଘର ସଦସ୍ୟମାନେ। ଲୋୟର ପିଏମ୍ଜି ଆଜି ଦୁଲୁକୁଥିଲା ଏହି ରଣହୁଙ୍କାରରେ। ଅନେକ ପ୍ରତିଶ୍ରୁତି, ବହୁ ଆବେଦନ ନିବେଦନ ପରେ ମଧ୍ୟ ରାଜ୍ୟ ସରକାର 7 ଲକ୍ଷରୁ ଉର୍ଦ୍ଧ୍ୱ ତୋଳାଳି, ବନ୍ଧାଳି ଓ 18,000 ସିଜନାଲ କର୍ମଚାରୀଙ୍କର ଦାବି ପୂରଣ କଲେ ନାହିଁ। ସେମାନଙ୍କର ବିଭିନ୍ନ ସମସ୍ୟା ଓ ଦାବିକୁ ନେଇ ବାରମ୍ବାର ଲୋୟର ପିଏମ୍ଜି ଠାରେ ଧାରଣା ଦେଇଥିଲେ ମଧ୍ୟ, ଅଧିକାରୀଙ୍କ ସହିତ ଆଲୋଚନା ହୋଇଥିଲେ ମଧ୍ୟ ଏବଂ ପ୍ରତିଶ୍ରୁତି ପାଇଥିଲେ ମଧ୍ୟ କୌଣସି ଫଳସ୍ୱରୂପ କିଛି ଫଳପ୍ରଦ ହୋଇପାରିନାହିଁ। ଏଭଳି ବାରମ୍ବାର ହେଉଥିବା ପରେ ଆଜି ଲୋୟର ପିଏମ୍ଜି ଠାରେ ସେମାନେ ଏକ ବିଶାଳ ଧାରଣା ଦେଇଥିଲେ। ଯଦି ଆସନ୍ତା ମାସକ ମଧ୍ୟରେ ଦାବି ପୂରଣ ନ ହୁଏ, ତେବେ ସାରା ପଶ୍ଚିମ ଓଡ଼ିଶାର ବିଭିନ୍ନ ଡିଭିଜନର ସରକାରଙ୍କ ଅବହେଳା ପ୍ରତିବାଦରେ ସଭା ସମିତି କରାଯାଇ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ଏବଂ କେନ୍ଦୁପତ୍ର କାର୍ଯ୍ୟ ଠପ୍ ହେବ ବୋଲି ସମ୍ପାଦକ ସୁଜିତ ମନୋହର, ଉମା ପ୍ରଧାନ, ରବୀନ୍ଦ୍ର ଦ୍ୱାରୀ, ଅରୁଣ ମୁଣ୍ଡା, ମଧୁ ପ୍ରଧାନ, ପ୍ରତାପ ସାହୁ, କୁଞ୍ଜ ପ୍ରଧାନ, ସଚିଦାନନ୍ଦ ପ୍ରଧାନ, ଅରୁଣ ପ୍ରଧାନ, ବିପିନ ନାୟକ, ଲିଙ୍ଗରାଜ ସାହୁ ପ୍ରମୁଖ ଏନେଇ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି। Bureau report, MMY media. କେନ୍ଦୁପତ୍ର ତୋଳାଳି ଭାଇମାନଙ୍କର ଯେଉଁ ଦାବି, ତାକୁ ସରକାର ପୂରଣ କରନ୍ତୁ ଏବଂ ପୂର୍ଣ୍ଣିମାସୀ ଦିଆଯାଇଛି। ଦେଖନ୍ତୁ, ଆମର କେନ୍ଦୁପତ୍ର କର୍ମଚାରୀ ସଂଘ ତରଫରୁ ଆଜି ଆନ୍ଦୋଳନ ଡାକରା ଦିଆଯାଇଛି। ଆଉ ଏ ଆନ୍ଦୋଳନରେ ଆମର ଯେଉଁ ଦାବି ଗୁଡ଼ିକ ହେଲା, ଯେଉଁ ଆମର କାର୍ଯ୍ୟରତ କର୍ମଚାରୀ ଅଛନ୍ତି, ସେମାନଙ୍କର କାର୍ଯ୍ୟକାଳ ବୃଦ୍ଧି କରାଯିବା ପାଇଁ, 7 ଦିନର ଗ୍ରାଚୁଇଟିକୁ 15 ଦିନ କରିବା ପାଇଁ, ଏମିତି କେତେ ଗୁଡ଼ିଏ ଦାବି ଅଛି ଆମର। ଆଉ ଆଗରୁ ମଧ୍ୟ ଅନେକ ଗୁଡ଼ିଏ ଦାବି ଥିଲା, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିସାରିଛନ୍ତି। ଏବେ ମଧ୍ୟ ଆମର ଆଶା ଅଛି, ନିଶ୍ଚିତ ଭାବରେ ଏ ଦାବି ମଧ୍ୟ ଯେହେତୁ ଆମର ନ୍ୟାର୍ଯ୍ୟ ଦାବି ଅଟେ, ଯେହେତୁ ସାଧାରଣ ଲୋକଙ୍କ, ଗରିବ ଖଟିଖିଆ ମୂଲି ମଜୁରିଆ ଲୋକଙ୍କର ଏହା ପେଟ ପାଟଣାରେ ଦାବି ଅଛି, ସେଥିପାଇଁ ନିଶ୍ଚିତ ଭାବରେ ସରକାର ଗୁରୁତ୍ୱର ସହିତ ଚିନ୍ତା କରିକି ନିଶ୍ଚିତ ଭାବରେ ଏ ଦାବି ପୂରଣ କରିବେ ବୋଲି ଆମେ ଆଶା ରଖିଛୁ। ଆଉ ଦୁର୍ଭାଗ୍ୟର କଥା ଯେ ମାନ୍ୟବର ପ୍ରଧାନମନ୍ତ୍ରୀ, କେନ୍ଦ୍ର ସରକାର ଏ କେନ୍ଦୁପତ୍ର ଉପରୁ ଜିଏସଟି, 18% ଜିଏସଟି ଯୋଉ ଲାଗୁ କରିଛନ୍ତି, ତାକୁ ସେ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି ଜଣାଉଛୁ। ଏ କାର୍ଯ୍ୟକ୍ରମ ଆମେ ଦିନେ ଦିନକ ପାଇଁ ଡାକରା ଦେଇଛୁ। ଆଉ ଯଦି ଦାବି ପୂରଣ ନ ହେବ, ଆଗକୁ ପୁଣି ଚିନ୍ତା କରିବାକୁ ବାଧ୍ୟ ହେବୁ। ଆଇଛୁ ବାମୁଣପଦର ପଞ୍ଚାୟତ। ଯୋଉ ଆପଣ କେତେ ବର୍ଷ ହେଲାଣି ଏଇ କେନ୍ଦୁପତ୍ର ତୋଳା କାମ କରୁଛନ୍ତି? କେନ୍ଦୁପତ୍ର ଆମେ ତୋଳିବାର ହେଇଗଲାଣି 15 ବର୍ଷ। କଣ କହିବେ, ସରକାର ଆପଣଙ୍କ ଦାବି ଶୁଣିବେ? ହଁ, ଶୁଣି। ଆଉ ଆମେ ଦେଖ, ଆମେ ଏତିକି ବର୍ଷ ହେଲାଣି ଆମେ ତୋଳୁଛୁ। ଆମେ ଏଡ଼େ ବଡ଼ ବୈଶାଖ ମାସ ଝାଞ୍ଜିରେ ଆମେ ଦେଖି ଲୋକ ଘରେ ରହିଲା ବେଳୁ ଆମେ ଯାଇ କେତେ କଷ୍ଟ କରୁଛୁ ପଇସା ଦେଶରେ। ହଁ, ହେଲେ ଆମେ ଯଦି ମରି ହଜି ଯିବୁ, ଆଉ ନେଇକି ଆମ ପିଲାମାନେ ଭାସିବେ। ଆମେ ଚୋର ସଂଖ୍ୟା ହୁରିରେ ଆମେ କେତେ କଷ୍ଟରେ ଯାଉଛୁ। ସବୁ ରେଟ୍ ବଢ଼ିଲାଣି, ଏଇ କେନ୍ଦୁପତ୍ର ରେଟ୍ କାହିଁକି ବଢ଼ୁନି? କମ୍ ଆମେ ପତ୍ର ତୋଳେଇଲେ ପୋଷଉନାହିଁ ଆମକୁ। ଖରା ତରା, ଚୈତ ବୈଶାଖ ଝାଞ୍ଜିରେ ତୋଳୁଛୁ, ପୋଷଉନାହିଁ। ଆଉ କ'ଣ ଟିକେ ଆମକୁ ସାହାଯ୍ୟ କରନ୍ତୁ କହିଲେ ଆମେ ଖରା ତରା ବୁଲିବାର କିଛି ମୂଲ୍ୟ ନାହିଁ। ଆଉ ଆମର ଚପଳ ଆସିଛି, ମୁନିଷ ଆସିଛି। ଆମେ ତୋଳିଲୁଣି 15 20 ବର୍ଷ ହେଲା। 10 ପଇସା ହେଇଥିଲା ସେବେଠୁ ଆଉ ତୋଳୁଛୁ। କେତେ ପଇସା ମିଳୁଛି? ଆଁ? ଏବେ କେତେ ପଇସା ମିଳୁଛି? ଏବେ 140। କେତେ ପଇସା ଚାହୁଁଛନ୍ତି? 100 ବିଡ଼ାରେ 200 ଟିକେ ମିଳନ୍ତା ବୋଇଲେ ଭଲ ହୁଅନ୍ତା। ଦିନିକିଆ